ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୋର ଯେଉଁ ଲାଷ୍ଟ ରିଲ୍ ଏବେ ମୁଁ ଛାଡ଼ିଥିଲି କାଲି, ଆମର ଯେଉଁ ଘାଇକୁ ନେଇକି, ସେଥିରେ ଆପଣଙ୍କର ବହୁତ ସାରା ଭଲ ପାଇବା ଆଉ ସପୋର୍ଟରେ ମୋର 400Kର ଭ୍ୟୁ ହେଇଥିଲା ଆଉ ବହୁତ ସାରା ବି କମେଣ୍ଟସ୍ ଆଉ ଲାଇକ୍ସ ହେଇଥିଲା, ଯେଉଁଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଦେଖନ୍ତୁ, ମୁଁ ଆସିଥିଲି ଆମ ଗାଁର ଦଣ୍ଡା ଏପଟେ, ଦଣ୍ଡାପଟ ସାଇଡ଼ଟା, ଯେଉଁଠିକି ବହୁତ ପାଣି ହେଇଯାଇଛି। ଆଉ ଆମ ଛୁଆ ବି ଦେଖ, ପାଣି ଇଏ କରିକି ନାଚୁଛନ୍ତି ଖୁସିରେ। କିନ୍ତୁ କହିବାକୁ ଗଲେ ଯେହେତୁ ଘାଇ ଭାଙ୍ଗିଛି, ବହୁତ ପରିସ୍ଥିତି ଦୁଃଖର ସମୟ, କାରଣ ଗାଁ ଲୋକଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ପାଣି ଘରେ ପଶିଯାଇଛି। ସାପ, ବେଙ୍ଗ, ସରୀସୃପ ଆସିକି ପାଣିରେ ରହୁଛନ୍ତି। କାମୁଡ଼ିବା ବି ଚାନ୍ସ ଅଛି। ମାଙ୍କ ମନ୍ଦିର ଥିଲା, ତାରିଣୀ ମନ୍ଦିର, ଏ ପୁରା ବୁଡ଼ି ଯାଇଛି, ଅଧା ରାସ୍ତା ଅଧା ହେଇଯାଇଛି। ଆଉ ଏଇଟା ହେଲା ଆମ ଗାଁର ଦଣ୍ଡାପଟ ଦୃଶ୍ୟ। ଆଜି ସକାଳୁ ସକାଳୁ ଆମେ ଆସିଥିଲୁ। ଆଉ ଗୋଟେ କଥା ହେଲା, ଯେଉଁଟାକି ମୁଁ ଛାଡ଼ିଥିଲି ମୋ ରିଲ୍ସ, ପୂର୍ବ ରିଲ୍ସରେ ବହୁତ କମେଣ୍ଟ ଦେଖୁଥିଲି, ନେଗେଟିଭ୍ କମେଣ୍ଟ। ମୁଁ ଏଇଟା ଆପଣମାନଙ୍କୁ କହିବାକୁ ଚାହୁଁଛି କି ମୁଁ କୌଣସି ପାର୍ଟିକୁ ସପୋର୍ଟ କରେନି, କିଛି କରେନି। ବଟ୍ ମୁଁ ଏହା ଚାହେଁ କି ମୁଁ ମୋ ଅଞ୍ଚଳକୁ କେମିତି ଆପଣଙ୍କୁ ଦେଖେଇ ପାରିବି, ଯେଉଁଟାକି ଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ସହାୟତାର ହାତ ସେମାନେ ବଢ଼େଇ ପାରିବେ। ସେଇଟା ହିଁ ମୋର ଲକ୍ଷ୍ୟ। ଏ ଦେଖନ୍ତୁ, ଆମ ଗାଁ ପଡ଼ିଆ ପୁରା ପାଣିରେ ଜଳମଗ୍ନ ହେଇଯାଇଛି, ପୁରା ବିଚ୍ଛିନ୍ନ ହେଇଯାଇଛି ଆମ ଗାଁଠୁ ପୁରା। ଆମର ଏଇଠି ଖେଳ ହୁଏ। ଆଉ ଏଇଟା ଆମର କିଛି ରହିଛି ଆମ ମନ୍ଦିର, ଯେଉଁଠିକି ଆମର ଜାଗୁଳେଇ ଆମ ଗ୍ରାମ ଦେବତୀ, ଶନି ମନ୍ଦିର ଆଉ ଆମର ହଳେଶ୍ୱର ବାବା ଆମର ଅଛନ୍ତି ଏଠି, ଯେଉଁଟାକି ପୁରା ପାଣି ହେଇଯାଇଛି ବାହାର ପଟ। ଯାହା ବି ହଉ, ୟାଙ୍କର କିନ୍ତୁ ମଜାମସ୍ତି ଛାଡ଼ିବନି। ଖାଲି ପାଣି ଦେଖିଲେ ଡେଇଁବେ ଦି ଜଣ। ଚାଲନ୍ତୁ ଦେଖିବା ଆମ ହଳେଶ୍ୱର ବାବାଙ୍କ ଭିତରେ କେମିତି ପାଣି ହେଇଯାଇଛି। ପୁରା ବାବା ବୁଡ଼ିକି ଅଛନ୍ତି, କେବଳ ନନ୍ଦୀ ମହାରାଜ ହିଁ ଦେଖାଯାଉଛନ୍ତି। ଭିତରକୁ ଗଲେ ଜଣାପଡ଼ିବ। ଦେଖନ୍ତୁ, ଦେଖନ୍ତୁ, ଏ ହଳେଶ୍ୱର ବାବା କିନ୍ତୁ ଆମର ବୁଡ଼ିକି ଅଛନ୍ତି ପାଣିରେ। ଭଗବାନ ପାଖରେ ପ୍ରାର୍ଥନା କରିବେ, ଆମ ଗାଁରୁ ପାଣି ଜଲ୍ଦି ଜଲ୍ଦି ନିଷ୍କାସନ ହେଇଯାଉ। ଜୟ ଜଗନ୍ନାଥ।